ଭାରତୀ କଳା ନିକେତନ ସପ୍ତଦଶ ବାର୍ଷିକ ଉତ୍ସବ ଓ ପଞ୍ଚମ ତ୍ରିଦିବସୀୟ ନାଟକ ମହୋତ୍ସବ ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲାର ଅଗ୍ରଣୀ କଳା ଓ ସାଂସ୍କୃତିକ ପରିଷଦ ଭାରତୀ କଳା ନିକେତନ ଉମରକୋଟର ସପ୍ତଦଶ ବାର୍ଷିକ ଉତ୍ସବ ଓ ପଞ୍ଚମ ତ୍ରିଦିବସୀୟ ନାଟକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଇତ୍ୟବସରରେ ଅପରାହ୍ନରେ ଏକ ମନୋରମ ସାହିତ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅଧ୍ୟାପକ ରମେଶ ଚନ୍ଦ୍ର ନାହକ ଦୁଇଟି କବିତା ସଂକଳନ, ଶ୍ରୀକ୍ଷେତ୍ର ଭଜନମାଳା ଓ ଶତାବ୍ଦୀର ଆର୍ତ୍ତନାଦ, ଅଧ୍ୟାପିକା ମଧୁସ୍ମିତା ମହାରଣାଙ୍କର ସମ୍ପାଦିତ ଗ୍ରନ୍ଥ, ନାଟ୍ୟକାର ଗୋପାଳ ମହାରଣାଙ୍କର କଂସ ଓ ଅନ୍ୟାନ୍ୟ ନାଟକ ଏବଂ ଅଧ୍ୟାପକ ଗୋପାଳ ମହାରଣାଙ୍କ କବିତା ସଂକଳନ ଟେନସନ୍ ଲୋକାର୍ପିତ ହୋଇଥିଲା। ସାହିତ୍ୟ ଏକାଡେମୀ ସଦସ୍ୟ ବଲ୍ଲଭ ରାଉତ, ମୁଖ୍ୟ ଅତିଥି ଡକ୍ଟର ପରମେଶ୍ୱର ମୁଣ୍ଡ, ଡକ୍ଟର ରାଜେନ୍ଦ୍ର ପାଢ଼ୀ ବକ୍ତା ଭାବେ ମଞ୍ଚାସୀନ ହୋଇଥିଲେ। ଅଧ୍ୟାପକ ପରୀକ୍ଷିତ ସାହୁ, ପ୍ରଫୁଲ୍ଲ କୁମାର ରାଉତ, ସୁଶ୍ରୀ ରାଧାରାଣୀ ସରକାର ଲୋକାର୍ପିତ ପୁସ୍ତକଗୁଡ଼ିକର ସମୀକ୍ଷା କରିଥିଲେ। ଶ୍ରୀ ସାଇମନ୍ ବିଡ଼ିକା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଅଧ୍ୟାପିକା ଏମ୍ ମଧୁଛନ୍ଦା। ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବ ଆୟୋଜନ କରାଯାଇଥିଲା। ଏଥିରେ 30 ଜଣ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଶ୍ରୀମତୀ ସ୍ୱାଗତିକା ସାହୁ ଓ ସ୍ୱାଗତିକା ବାହିନୀପତି ସଂଯୋଜିକା ଭାବେ ଦାୟିତ୍ୱ ସମ୍ପାଦନା କରିଥିଲେ। ପରିବାର ଯାକ ଖରାପ କରିଦେଲେ, ସନ୍ଧ୍ୟାରେ ନାଟକ ଉତ୍ସବକୁ ମାନ୍ୟବର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉମରକୋଟ ପୌରାଧ୍ୟକ୍ଷା ରାଧା ଭତ୍ରା ଯୋଗଦାନ କରିଥିଲେ। ବକ୍ତା ଭାବେ ଡକ୍ଟର ରାଜେନ୍ଦ୍ର ପାଢ଼ୀ ମଞ୍ଚାସୀନ ଥିଲେ। ଅନୁଷ୍ଠାନ ସଭାପତି ଅଧ୍ୟାପିକା ମଧୁସ୍ମିତା ମହାରଣା ସଭା କାର୍ଯ୍ୟ ପରିଚାଳନା କରିଥିଲେ। ପ୍ରତିଷ୍ଠାତା ଓ ସମ୍ପାଦକ ଗୋପାଳ ମହାରଣା ବାର୍ଷିକ ବିବରଣୀ ପାଠ କରିଥିଲେ। ଇତିବସରରେ ଅନୁଷ୍ଠାନ ସର୍ବୋଚ୍ଚ ସମ୍ମାନ ମା ରାଧାଦେବୀ କଳାଶ୍ରୀ ସମ୍ମାନ 2023 ନାଟ୍ୟକାର ଡକ୍ଟର ପରମେଶ୍ୱର ମୁଣ୍ଡ, ନାଟ୍ୟକାର ଗୌରୀ ପ୍ରସାଦ ରଥ ଓ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଏମ୍ ମାଧବ ପାତ୍ର ଓ କବି ଅଧ୍ୟାପକ ରମେଶ ଚନ୍ଦ୍ର ନାହକଙ୍କୁ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ସନ୍ଧ୍ୟାରେ 2ଟି ନାଟକ ପରିବେଷିତ ହୋଇଥିଲା। ପ୍ରତିବିମ୍ବ ନାଟକରେ ସାଇ ଅନୁଷ୍କା ମହାରଣା, ସୁନୟନା ପଟ୍ଟନାୟକ, ପାୟଲ ଡାକୁଆ ଓ ରବୀନ୍ଦ୍ର ନାୟକ ପ୍ରମୁଖ ଅଭିନୟ କରିଥିବା ସ୍ଥଳେ ପୁଅ ନାଟକରେ ଶ୍ରୀ ଅଭିରାମ ଲେଙ୍କା, ହିମାଂଶୁ ଦାସ, ଦୀପଶିଖା ନାୟକ, କାଜଲ ବଡ଼ତ୍ୟା ଓ ଶିଶୁ କଳାକାର ଭାବେ ସାଇ ଅନୁଷ୍କା ମହାରଣା ନିଖୁଣ ଅଭିନୟ କରିଥିଲେ। ସାମାଜିକ କଥାବସ୍ତୁ ଉପରେ ଆଧାରିତ 2ଟିଯାକ ନାଟକ ଦର୍ଶକଙ୍କୁ ବିମୋହିତ କରିଥିଲା। ଉକ୍ତ ନାଟକରେ ନିର୍ଦ୍ଦେଶନା ଦାୟିତ୍ୱ ଅଧ୍ୟାପିକା ମଧୁସ୍ମିତା ମହାରଣା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଏମ୍ ମାଧବ ପାତ୍ର କରିଥିଲେ। ରାଇଘରରୁ ପ୍ରଣବେଶ ଚିନ୍ତା ପାତ୍ରଙ୍କ ରିପୋର୍ଟ ଆମ୍ ଟିଭି।